ଆମର ଏକ୍ଚୁଆଲି ଗୋଟେ ବହୁତ ବଡ ଉଦ୍ଦେଶ୍ୟ ଆପଣଙ୍କ ସାମ୍ନାରେ ପରିବେଷଣ କରିବା ପାଇଁ ଉପସ୍ଥାପନ କରିବା ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି। ଶିକ୍ଷକ ଶ୍ରେଣୀରେ ପହଞ୍ଚିଲେ ପଢ଼ୁ ପଢ଼ୁ ହଠାତ୍ ପଚାରିଲେ ଆସ ପିଲାମାନେ ଆମେ କହିପାରିବ କି ଭିଟାମିନ୍ ସି ସବୁଠାରୁ ଅଧିକ କେଉଁଥିରେ ଥାଏ? କହିଲେ ସମସ୍ତେ ଇଏ ତାକୁ ଚାହିଁଲା ସିଏ ତାକୁ ଚାହିଁଲା ଏଠି କାମ ହେଲେ କଳ ଖାଇଦେବ କାଳେ କେଉଁଥିରେ ଖାଇଦେବ କିଏ ଉଠାଦେବ କେହି କିଛି କହୁନାହାନ୍ତି। ଶିକ୍ଷକ କହିଲେ ଆରେ ତୁମେ କେହି ଜାଣିବ ଭିଟାମିନ୍ ସି କେଉଁଠି ଥାଏ? ଗୋଟେ ପିଲା ହାତ ଦେଇନା ସାର କହିଲେ କେଉଁଥିରେ ଓଟିଟି ହେଉଛି ଗୋଟେ ନୂଆ ଅପଡେଟ୍ ଜିନିଷ ଯେଉଁଟାକି ଓଡ଼ିଶାରେ ଆଗରୁ ହେଇଥିଲା ଛୋଟ ମୋଟ, ବଟ୍ ଗୋଟେ ବହୁତ ବଡ଼ ଆକାରରେ ବଡ଼ ରୂପରେ ହେଉଛି କଞ୍ଚା ଲଙ୍କା ଏବଂ ପିଓର ଓଡ଼ିଆ ଇମୋସନ୍କୁ ନେଇକି କରାହେଉଛି ସବୁ ବର୍ଗର ଦର୍ଶକଙ୍କ ପାଇଁ। ତା ଭିତରେ କଣ୍ଟେଣ୍ଟ କରାହେଉଛି, ବୋଧେ ଆଜି ଏକାଥରେ ବୋଧେ 7ଟା କଣ୍ଟେଣ୍ଟ ତାଙ୍କର ରିଲିଜ୍ ହେଲା। ୱେବ୍ ସିରିଜ୍ ଅଛି ଏକଦମ ଅପଡେଟ୍, ମାଇଥୋ ପାଖରୁ ଆରମ୍ଭ କରିକି ରୋମାନ୍ସ ରୋମାନ୍ସ କମେଡ଼ି ସସ୍ପେନ୍ସ ଥ୍ରୀଲର ସବୁ ଅଛି। ଆଉ ବହୁତ ପଇସା ବି ନୁହଁ, ଯେହେତୁ ଏଇଟା ଗୋଟେ ଓଟିଟି ପ୍ଲାଟଫର୍ମ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ବଟ୍ ନର୍ମାଲି ନେଟଫ୍ଲିକ୍ସ ହଟ୍ଷ୍ଟାର୍ରେ ଯେମିତି ମାସକୁ 500-700, ଏଥିରେ ସେମିତି ନାହିଁ। ବର୍ଷକୁ 350 ଟଙ୍କା, ଆଉ 6 ମାସକୁ 249 ଏବଂ ମାସକୁ 149, ବହୁତ କମ୍ ଇଏରେ ବହୁତ ଭଲ କ୍ୱାଲିଟିର କଣ୍ଟେଣ୍ଟ। ଆସନ୍ତୁ ଓଡ଼ିଶାକୁ ଭଲ ପାଇବା, ଓଡ଼ିଆ କଣ୍ଟେଣ୍ଟକୁ ଭଲ ପାଇବା। ସବୁବେଳେ ମୁଣ୍ଡରେ ଗୋଟେ କଥା ଥିଲା ଚୋରି ସିନେମା ଦେଖିବେନି, ଏତିକି ଖାଲି ଜାଣିଥାନ୍ତୁ। ଓଟିଟି ଗୋଟେ ଏମିତିକା ଜାଗା ଯେଉଁଠି ଗୋଟେ ଡଟ୍ ବି କପିରାଇଟ୍ସ ଆସିଲେ ତାଙ୍କୁ ପ୍ରୋବ୍ଲେମ୍, ତେଣୁ ଏହା ଗୋଟେ ସମ୍ପୂର୍ଣ୍ଣ ନୂଆ କଥା, ନୂଆ ବିଷୟବସ୍ତୁ, ନୂଆ ଜେନେରେସନ୍ ପିଲାଙ୍କର କାମ। ଆସନ୍ତୁ ଦେଖନ୍ତୁ। ଭାଷାରେ ଗୋଟେ ନୂଆ ଓଟିଟି ପ୍ଲାଟଫର୍ମ ଆସୁଛି ଯାହାର ନାଁ ହେଉଛି କଞ୍ଚା ଲଙ୍କା। ଏ ଲଙ୍କା ଖାଲି ରାଗ ନୁହେଁ, ଖଟା ବି, ମିଠା ବି, ପିତା ବି, ଖରା ବି। ଆକ୍ରୋଶ ଦ ସୋସାଇଟି ଆପଣ 12-13 ବର୍ଷ 14 ବର୍ଷର ପିଲାଙ୍କଠୁ ଆରମ୍ଭ କରିକି 60 ବର୍ଷର ଲୋକର ଲୋକମାନଙ୍କୁ ବି ଆଟ୍ରାକ୍ଟ କରିପାରିଲା ଭଳିଆ, ଏଣ୍ଟରଟେନ୍ କରିପାରିଲା ଭଳିଆ କଣ୍ଟେଣ୍ଟ ତିଆରି କରିବେ। ମୁଁ ବହୁତ ଖୁସିର ସହିତ ଆପଣମାନଙ୍କୁ କହୁଛି ଆଣ୍ଡ ଆସ୍ୟୁରାନ୍ସ ଦେଉଛି, କମିଂ ଡେଜ୍ରେ ଆମର ସେଇ ଅବଜେକ୍ଟିଭରୁ ଗୋଟେ ସେଣ୍ଟିମିଟର ବି ଆମେ ଖସିବୁ ନାହିଁ। ଓନ୍ଲି ବେଷ୍ଟ ପ୍ରଡ଼କ୍ଟ ଦେବୁ ଏବଂ ଓନ୍ଲି ଏଣ୍ଟରଟେନମେଣ୍ଟ କରିବା ପାଇଁ ଯେଉଁ ଓଟିଟି ପ୍ଲାଟଫର୍ମଟା ହାଜ୍ ବିକମ୍ ଏ ନ୍ୟୁ ନର୍ମାଲ ଇନ୍ ପିପୁଲ୍ସ ଲାଇଫ୍, ସେଇ କମିଟମେଣ୍ଟରେ ଆମେ କାମ କରିବୁ। ଓଡ଼ିଶାର ଲୋକ ଯଦି ନେଟଫ୍ଲିକ୍ସ ଆମାଜନ୍ ଦେଖୁଛନ୍ତି ତାହେଲେ କାହିଁକି ନ ଦେଖିବେ, ପ୍ରୋଭାଇଡ଼େଡ଼ ୟୁ ଗିଭ୍ ଦାଟ ଲେଭେଲ ଅଫ୍ କଣ୍ଟେଣ୍ଟ ଆଣ୍ଡ ସେ କଣ୍ଟେଣ୍ଟରେ ରିସର୍ଚ୍ଚ ସବଜେକ୍ଟ ହେବା ଦରକାର, ସେତିକି ଖର୍ଚ୍ଚ ହେବା ଦରକାର, ପରଫେକ୍ଟଲି ତିଆରି କରିବା ଦରକାର। ଆଣ୍ଡ ମୁଁ ଆଶା କରୁଛି ମୋର ଯେଉଁ ଲାଷ୍ଟ 10-15 ବର୍ଷର ଏକ୍ସପିରିଏନ୍ସ, 30ଟା ସିନେମାର ଏକ୍ସପିରିଏନ୍ସ, 7000 ଏପିସୋଡ଼ର ଏକ୍ସପିରିଏନ୍ସ, ଆମର କୋ ଫାଉଣ୍ଡର ମିଷ୍ଟର ବିଭୁରଥ ହୁଅନ୍ତୁ, ସିଆର୍ ନାୟକ ହୁଅନ୍ତୁ, ତାଙ୍କମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ, ସବୁ ଏକ୍ସପିରିଏନ୍ସକୁ ଯୋଡ଼ିକିରି ଆମେ ସେଇ ଟାଇପ୍ର କଣ୍ଟେଣ୍ଟ ତିଆରି କରିବୁ, ସେଇ ଟାଇପ୍ର ଏଣ୍ଟରଟେନମେଣ୍ଟ ଦେବାକୁ ଚେଷ୍ଟା କରିବୁ। କଞ୍ଚା ଲଙ୍କା ଇଜ୍ ଏ ପିଓର ଇଣ୍ଡିପେଣ୍ଡେଣ୍ଟ ଓଟିଟି ପ୍ଲାଟଫର୍ମ। ଆମର ପ୍ରମୋଟର୍ସ ଗ୍ରୁପ୍ ଆଣ୍ଡ ଏଜୁକେଟିଭ୍ସ ହାଭ୍ ଟେକେନ୍ ଏ ଡିସିସନ୍ ଯେ ଆମେ ଯାହା ଦେବୁ ସବୁ ଅରିଜିନାଲ ନ୍ୟୁ ପ୍ରଡ଼କ୍ଟ ଦିଆହେବ। ତେଣୁ ଆଜି ଯଦି କଞ୍ଚା ଲଙ୍କା 7-8 ସିରିଜ୍ରେ ଆରମ୍ଭ କରୁଛି, ଏଭ୍ରି ୱିକ୍ ଏଭ୍ରି 10 ଡେଜ୍ ନୂଆ ପ୍ରଡ଼କ୍ଟ ଦେବୁ, ନେକ୍ସଟ ବର୍ଷକ ପାଇଁ ନୁହଁ, 3 ବର୍ଷ ପାଇଁ ନୁହଁ, 5 ବର୍ଷ ପାଇଁ ନୁହଁ, ନେକ୍ସଟ 10 ବର୍ଷ ପାଇଁ କେବଳ ନୂଆ ପ୍ରଡ଼କ୍ଟ ଦେଇ ଚାଲିବୁ। ଆମର 3 ପ୍ରକାରର ପ୍ୟାକେଜ୍ ଅଛି। ଇୟରଲି 349 ରୁପିଜ୍। ମୁଁ ଖାଲି ଆପଣଙ୍କ ଥ୍ରୁରେ ଅଡ଼ିଏନ୍ସମାନଙ୍କୁ କହିବାକୁ ଚାହୁଁଛି, 12ଟା ସିନେମା ଯଦି ଆମେ ନେକ୍ସଟ 12 ମାସ ଭିତରେ ଦେବୁ, ଯେଉଁଟାକି ସିନେମା ହଲ୍ରେ ଗଲେ 50 ଟଙ୍କା କି 60 ଟଙ୍କା ଦେବାକୁ ପଡ଼େ, ସମସ୍ତଙ୍କର ନିଶ୍ଚୟ ଭାଲ୍ୟୁ ଫର୍ ମନି ହେଇଯିବ। ଆଣ୍ଡ ନଟ୍ ଓନ୍ଲି ଆମେ 12ଟା ସିନେମା ଦେବୁ, ଆମେ ଆଟଲିଷ୍ଟ 36 ୱେବ୍ ସିରିଜ୍ ଦେବୁ, ରିଚିଂ ଏଭ୍ରି ପାର୍ଟ ଅଫ୍ ଓଡ଼ିଶା, ଏଭ୍ରି ଅଡ଼ିଏନ୍ସ ଅଫ୍ ଓଡ଼ିଶା, ଏଭ୍ରି ଜନର ଅଫ୍ ଓଡ଼ିଶା, ଏଭ୍ରି ଏଜ୍ ଗ୍ରୁପ୍ ଅଫ୍ ଓଡ଼ିଶା।